ଯାଞ୍ଚ ଜେଲର ସରକାରୀ ବାବୁ ଖରିଆର ରେଞ୍ଜର ସଦାନନ୍ଦ ସୁନାନୀଙ୍କ ଘରେ ରେଡ୍, ରାଜ୍ୟର 6 ସ୍ଥାନରେ ଏକକାଳୀନ ଚଢ଼ାଉ, ରାୟଗଡ଼ା ସ୍ଥିତ ଜ୍ୱାଇଁ ପିଡବ୍ଲ୍ୟୁଡି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ବାସଭବନରେ ମଧ୍ୟ ଚିକିତ୍ସାରେ ତ୍ରୁଟି ଯୋଗୁଁ ଯୁବକଙ୍କ ମୃତ୍ୟୁ, ନରସିଂହପୁରର ଘରୋଇ ନର୍ସିଂ ନାଁରେ ଅଭିଯୋଗ, ବାଘଧରିଆ ଛକରେ ଶବ ରଖି କଟକ ନରସିଂହପୁର ରାସ୍ତା ଅବରୋଧ, କ୍ଷତିପୂରଣ ସହ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବିଧାନସଭାରେ ମଣ୍ଡି ତାତି 5 ଦିନ ହେଲା ଚାଲିପାରୁନି ଗୃହ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦୀପ୍ତ ନାୟକଙ୍କ ଚିଠି ପରେ ବି ହେଲାନି ସମାଧାନ, ଆଜି ନବୀନ ନିବାସ ଅଭିମୁଖରେ ଯିବେ ବିଜେପି ବିଧାୟକ। ଶୀତଳ ଭଣ୍ଡାର ପାଇଁ ତାତିଲେ ଚାଷୀ, ବିଡିଓଙ୍କ ଚୌକି ଉପରକୁ ଫୋପାଡ଼ିଲେ ଟମାଟୋ ବାଇଗଣ, ଯାଜପୁର ବରୀ ଅଞ୍ଚଳ ଆସିଲା ସରକାରୀ ଅଧିକାରୀ ହଟହଟାର ଦୃଶ୍ୟ। ଟ୍ରକ୍ ସହ ଧକ୍କା ହେଲା ଟ୍ରଲର, ଡ୍ରାଇଭର ମୃତ, ମୟୂରଭଞ୍ଜ ପାଣିପୋଷି ଛକରେ ମର୍ମନ୍ତୁଦ ଦୁର୍ଘଟଣା, ମଦ୍ୟପାନ ଯୋଗୁଁ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟଣା। ମହଙ୍ଗା ଡବଲ ମର୍ଡର ଘଟଣାରେ ପରିବାରକୁ କେବେ ନ୍ୟାୟ, ଦୋଷୀଙ୍କୁ ଗିରଫ ଦାବିରେ ବିଜେପିର ପଦଯାତ୍ରା, ମାର୍ଚ୍ଚ 20ରେ ବିଧାନସଭା ଘେରାଉ, ମୁଦାଲା ନମ୍ବର 13, ମନ୍ତ୍ରୀ ପ୍ରତାପ ଜେନାଙ୍କ ସୁରକ୍ଷାରେ ଡିଜିପି ଥିବା ଅଭିଯୋଗ। ବଢୁଛି ତାତି, 19 ଯାଏଁ ଶୁଖିଲା ପାଗ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା, 20ରୁ 8 ଜିଲ୍ଲାକୁ ବର୍ଷା ଆଲର୍ଟ, ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏବଂ ଭାରତ ଇଂଲଣ୍ଡ T20 ଚତୁର୍ଥ ମୁକାବିଲା ଆଜି ଅହମ୍ମଦାବାଦ ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ମ୍ୟାଚ୍, ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।